ପ୍ରିୟ ଦର୍ଶକ ଭାଇ ଭଉଣୀ ମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆସନ୍ତୁ ବୁଲିଯିବା ଦକ୍ଷିଣ ଭାରତର ଷ୍ଟିଲ୍ ସିଟି ବିଶାଖାପାଟଣା। ଏଠାକୁ କିପରି ଯିବେ, କ'ଣ ଦେଖିବେ, ଚାଲନ୍ତୁ ଜାଣିନେବା। ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ରାଜ୍ୟର ପ୍ରମୁଖ ସହର। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହି ସହରକୁ ଯିବାକୁ ହେଲେ ଦକ୍ଷିଣ ଭାରତ ଯାଉଥିବା ପ୍ରତ୍ୟେକ ଟ୍ରେନ ଯଥା ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ତିରୁପତି ସମେତ ବିଶାଖାପାଟଣାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ବହୁତ ଟ୍ରେନ ଚଳପ୍ରଚଳ କରୁଅଛି। ଏହା ବ୍ୟତୀତ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରୁ ବହୁତ ବସ ଯିବା ଆସିବା କରୁଅଛି। ଏରୋପ୍ଲେନରେ ଯିବାକୁ ହେଲେ ଭୁବନେଶ୍ୱର ଠାରୁ ଏବଂ ଦେଶର ସବୁ ପ୍ରାନ୍ତରରୁ ଏୟାର ବସ୍ ଯାଉଅଛି। ଆପଣ ବିଶାଖାପାଟଣା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ 16 କିଲୋମିଟର ଆନ୍ଧ୍ରପ୍ରଦେଶ ରାଜ୍ୟ ପରିବହନ ବସରେ କିମ୍ବା ଅଟୋ ଭଡ଼ା କରି ମେନ୍ ସହରକୁ ଆସିବାକୁ ହେବ। ଏଥିପାଇଁ ବସରେ ଗାଡ଼ି ଭଡ଼ା 40 ଟଙ୍କା, ଅଟୋରେ 230 ଟଙ୍କା ଭଡ଼ା ଲାଗିଯିବ। ଉକ୍ତ ଜାଗାଟି ତିନୋଟି ନାମରେ ପରିଚିତ, ଯଥା ଭାଇଜାଗ, ୱାଲଟିୟର ଏବଂ ବିଶାଖାପାଟଣା ବୋଲି କୁହାଯାଇଥାଏ। ଆପଣ ରେଲୱେ ଷ୍ଟେସନ କିମ୍ବା ବସ୍ ଷ୍ଟପ୍ ପାଖରେ ରହିବା ପାଇଁ ବହୁତ ହୋଟେଲ ପାଇପାରିବେ। 700 ଟଙ୍କାରୁ ଆରମ୍ଭ କରି 1600 ଟଙ୍କା ମଧ୍ୟରେ ମନପସନ୍ଦର ରୁମ୍ ପାଇଯିବେ। ଖାଇବା ପାଇଁ ସାଉଥ ଇଣ୍ଡିଆନ ମିଲ୍ସ 60 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ମଧ୍ୟରେ ପାଇପାରିବେ। ଏହି ଅଞ୍ଚଳରେ ବହୁତ ମନଲୋଭା ଦୃଶ୍ୟ ଥିବା ସ୍ଥାନ ଦେଖିବାକୁ ପାଇବେ। ପ୍ରାୟ ବହୁତ ଜାଗାକୁ ରାଜ୍ୟ ପରିବହନ ବସ୍ ଯୋଗେ ଗଲେ ଭଲ ହେବା ସହିତ କମ୍ ଖର୍ଚ୍ଚ ଲାଗିବ। ଏଠାରେ 3 ଦିନ ରହି ସବୁ ସ୍ଥାନ ଦେଖିବାର ମଜା ଉଠାଇ ନେବେ। ଏଠାକୁ ଅକ୍ଟୋବର ମାସ ଠାରୁ ମାର୍ଚ୍ଚ ମାସ ମଧ୍ୟରେ ବୁଲିବାକୁ ଗଲେ ଭଲ ହେବ, କାରଣ ସମାନ ତାପମାତ୍ରା ରହୁଥିବାରୁ ବିରକ୍ତ ଅନୁଭବ କରିବେ ନାହିଁ। ସର୍ବପ୍ରଥମେ ପ୍ରଥମ ଦିନ 16 କିଲୋମିଟର ଦୂରରେ ସୀମାଚଳମ୍ ଠାରେ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ଠାକୁରଙ୍କୁ ପାହାଡ଼ ଉପରକୁ ଦର୍ଶନ କରିବାକୁ ଯିବେ। ସକାଳ 8ଟା ପୂର୍ବରୁ ପହଞ୍ଚିଗଲେ ଭଲ ହେବ, ନଚେତ ଡେରିରେ ଗଲେ ଲାଇନରେ ବହୁତ ସମୟ ରହିବାକୁ ପଡ଼ିବ। ବିଶେଷତଃ ଶନିବାର ଓଡ଼ିଶାର ପଡ଼ୋଶୀ ଜିଲ୍ଲାର ବହୁତ ମାନସିକଧାରୀ ଚୁଟି ପକାଇ ଲଣ୍ଡିତ ହେଉଥିବାର ଦେଖିବାକୁ ପାଇବେ। ମନ୍ଦିର ଯିବାକୁ 2 ପ୍ରକାର ରାସ୍ତା ରହିଛି। ପାହାଚରେ ପ୍ରାୟ 600 ପାହୁଚ ଉଠିବାକୁ ପଡ଼ିବ, ନଚେତ ରାଜ୍ୟ ସରକାରୀ ବସରେ 20 ଟଙ୍କା ଟିକେଟ ଲାଗିବ। ପ୍ରାଇଭେଟ ଗାଡ଼ିକି ବହୁତ ପଇସା ଫିସ୍ ନେଉଛନ୍ତି। ନୃସିଂହ ଠାକୁରଙ୍କୁ ଦର୍ଶନ ସାରି ମନ୍ଦିର ତଳେ ବସଷ୍ଟାଣ୍ଡରେ ମନ ଭରି ଇଟିଲି, ସମ୍ବର, ଦୋସା ଇତ୍ୟାଦି ଖାଇ ଅନ୍ୟ ସବୁ ସ୍ଥାନ ଗୁଡ଼ିକ ଦେଖିବାକୁ ଯିବେ। ମେନ୍ ସହର ଠାରୁ 18 କିଲୋମିଟର ଦୂରରେ ରାମକୃଷ୍ଣ ସି ବିଚ୍ ଠାରେ ସୂର୍ଯ୍ୟାସ୍ତ ଦେଖିନେବେ। ଏହି ସ୍ଥାନରେ ପାଣିର ଅଧିକା କରେଣ୍ଟ ଥିବା ଯୋଗୁଁ ଗାଧୋଇବା ମନା କରାଯାଇଛି। ଏହାପରେ ଭୁଡ଼ା ପାର୍କ। ଏହି ପାର୍କ 37 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳଣା, ଦୋଳି ସହିତ ବୋଟିଂ ସିଷ୍ଟମ ମଧ୍ୟ ରହିଛି। ଏହାପରେ 23 କିଲୋମିଟର ଦୂରରେ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କରେ ପିଲାମାନଙ୍କୁ ଜୀବଜନ୍ତୁ ଦେଖାଇ ଦେବେ। ଏଥିପାଇଁ ଏଣ୍ଟ୍ରି ଟିକେଟ 25 ଟଙ୍କା ଲାଗିବ। ପ୍ରତ୍ୟେକ ସୋମବାର ଦିନ ଏହି ପାର୍କ ବନ୍ଦ ରହିଥାଏ। ଏହା ଦେଖି ସାରିବା ପରେ 8 କିଲୋମିଟର ଦୂରରେ ଋଷିକୋଣ୍ଡା ସି ବିଚ୍। ଏହି ସ୍ଥାନରେ ଜଳ କ୍ରୀଡ଼ା କରିପାରିବେ। ତାପରେ ଲାଇଟ୍ ହାଉସ୍ ଅଟୋ ଯୋଗେ 150 ଟଙ୍କା ଦେଇ ଦେଖି ନେବେ। ତାହା ଅପରାହ୍ନ 2ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାପରେ INS କୁରୁସୁରାକୁ 21 କିଲୋମିଟର ଯାଇ ସେଠାରେ ରୁଷିଆ ନିର୍ମିତ ବୁଡ଼ାଜାହାଜ 50 ଟଙ୍କା ଟିକେଟ ଦେଇ ଅପରାହ୍ନ 2ଟାରୁ ରାତ୍ରି 8ଟା 30 ମଧ୍ୟରେ ଦେଖିନେବେ। ତା ପରଦିନ କଟିକି ୱାଟରଫଲ୍ସ ଜିପ୍ ଭଡ଼ା କରି ଯିବେ। ଏଥିପାଇଁ 450 ଟଙ୍କା ଭଡ଼ା ଲାଗିଯିବ। 50 ଫୁଟ ଉଚ୍ଚରୁ ପାଣି ଚଟାଣରେ ପଡ଼ି ଖୁବ୍ ସୁନ୍ଦର ଦେଖାଯାଇଥାଏ। ଏଠାରେ ମଧ୍ୟ ସ୍ନାନ କରିପାରିବେ। ଏହାପରେ କମଳାକୋଣ୍ଡା ଇକୋ ଟୁରିଜମ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ 20 ଟଙ୍କା ଟିକେଟ ଦେଇ ଦେଖିନେବେ। ସକାଳ 9ଟା ଠାରୁ 4ଟା 30 ପର୍ଯ୍ୟନ୍ତ ଖୋଲା ରହିଥାଏ। ଏଠାରେ ଟ୍ରାକିଂ ପାଇଁ ଏକ୍ସଟ୍ରା 20 ଟଙ୍କା ଟିକେଟ କାଟି ତାର ମଜା ଉଠାଇ ନେବେ। ଏହାପରେ 1807 ମସିହାରେ ଆବିଷ୍କାର ହୋଇଥିବା
ବୋରା କେଭ୍ସ 800 ମିଟର ଉଚ୍ଚରେ 50 ଟଙ୍କା ଟିକେଟ କାଟି ଦେଖିବାକୁ ଯିବେ। ତାହା ସକାଳ 10ଟା ଠାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ପରେ ଡଲଫିନ୍ ନୋଜ୍ ପାହାଡ଼ର ଶିଖର ହିଲ୍ ପଏଣ୍ଟ ଦେଖିବାକୁ ଯିବେ। ଏଥିପାଇଁ ପଇସା ଲାଗେ ନାହିଁ। ତାପରେ ମାଛ ଆକ୍ୱେରିୟମ୍ ଦେଖିବା ପାଇଁ 40 ଟଙ୍କା ଟିକେଟ ଦେଇ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଖିପାରିବେ। ଏହା ଦେଖି ସାରିବା ପରେ ଆନ୍ଧ୍ରପ୍ରଦେଶର କାଶ୍ମୀର କୁହାଯାଉଥିବା ଲମ୍ବା ସିଂ ହିଲ୍ ପଏଣ୍ଟ ଦେଖିବାକୁ ଯିବେ। ତାପରେ ବଙ୍ଗୋପସାଗର ଓ ଗୋସ୍ତାଳି ନଦୀର ମିଳନ ସ୍ଥଳ ଭୀମଳି ସି ବିଚ୍ ଦେଖିବାକୁ ଯିବେ। ତାପରେ ବୋଜନା କୋଣ୍ଡା ବୌଦ୍ଧ କୀର୍ତ୍ତି ଓ ପ୍ରତିମା ଦେଖିନେବେ। ଏଥିପାଇଁ କୌଣସି ଟିକେଟ ଲାଗେ ନାହିଁ। ତାହା ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ଦେଖି ସାରିବା ପରେ ସନରାଇଜ୍ ଓ ସନସେଟ୍ ଦେଖିବା ପାଇଁ 40 ଟଙ୍କା ଟିକେଟ କାଟି ଜାରଦା ସି ବିଚ୍ ପରିଭ୍ରମଣ କରିବାକୁ ଯିବେ। ଏହା ପରେ ଲସଙ୍ଗ ବେ ସି ବିଚ୍, ଏଠାରେ ଜଳକ୍ରୀଡ଼ା କରିବାର ସୁବିଧା ଅଛି, ତାହା ଦେଖି ନେବେ। ଏହା ପରେ ବୌଦ୍ଧ କୀର୍ତ୍ତିରାଜ ଦେଖିବାକୁ ବାଭିକୋଣ୍ଡା ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଦେଖିବାକୁ ଯିବେ। କୌଣସି ଦେୟ ପଡ଼ିବ ନାହିଁ। ଏହା ଦେଖି ସାରିବା ପରେ ଛୋଟ ଛୋଟ ଦ୍ୱୀପ ପରି ଦେଖାଯାଉଥିବା ଗଙ୍ଗାଭାରାମ ସି ବିଚ୍ ଦେଖିବାକୁ ଯିବେ। ଏଠାରେ ବହୁତ ମୁଭି ସୁଟିଂ କରାଯାଇଥାଏ। ତାପରେ ବିନା ଶୁଳ୍କରେ ୱାର ମେମୋରିଆଲ ଦେଖିବା ପରେ ବିନା ଫିସ୍ରେ ରୋଜ୍ ହିଲ୍ ଚର୍ଚ୍ଚ ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଦେଖିନେବେ। ଏହା ଦେଖି ସାରିଲା ପରେ ପାରାଗ୍ଲାଇଡିଂ ଓ ଜଳ କ୍ରୀଡ଼ା କରିବାକୁ ସାଗର ନଗର ସି ବିଚ୍ ଦେଖିବାକୁ ଯିବେ। ଏହାପରେ ବିଶାଖା ମ୍ୟୁଜିୟମ 20 ଟଙ୍କା ଟିକଟ କାଟି ସକାଳ 11ଟାରୁ 7ଟା ମଧ୍ୟରେ ଦେଖିବାକୁ ଯିବେ। ଏହା ଦେଖି ସାରିଲା ପରେ 25 କିଲୋମିଟର ଦୂରରେ ଅବସ୍ଥିତ କୈଳାସଗିରି ପାହାଡ଼ ଉପରେ ଶିବ ପାର୍ବତୀଙ୍କର ବିଶାଳ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ଏହି ସ୍ଥାନ ସମୁଦ୍ର ପତନ ଠାରୁ 360 ମିଟର ଉଚ୍ଚରେ ହୋଇଥିବାରୁ ବିଶାଖାପାଟଣା ମେନ୍ ସହର ପୁରା ଦେଖାଯାଉଛି। ଏହି ସ୍ଥାନରେ ଟୟ ଟ୍ରେନ୍ ସହିତ ରୋପ୍ କାର୍ର ଭରପୁର ମଜା ଉଠାଇ ନେବେ। ଏହାପରେ TU-142 ଏୟାରକ୍ରାଫ୍ଟ ମ୍ୟୁଜିୟମ ବଡ଼ ଲୋକଙ୍କ ପାଇଁ 70 ଟଙ୍କା, ପିଲାମାନଙ୍କ ପାଇଁ 40 ଟଙ୍କା ଟିକେଟ କାଟି ଅପରାହ୍ନ 2ଟାରୁ ରାତ୍ରି 8ଟା 30 ମଧ୍ୟରେ ଦେଖିନେବେ। ତାପରେ କୋଠପଲ୍ଲୀ ୱାଟରଫଲ୍ସ ଦେଖିବାକୁ ଚେଷ୍ଟା କରିବେ। ପରିଶେଷରେ ତା ପରଦିନ ଆରାକୁ ଭେଲି ଉପତ୍ୟକାକୁ ବସ୍ ଯୋଗେ 135 କିଲୋମିଟର ଯାଇ କଫି ବଗିଚା ଦେଖିବାକୁ ଚେଷ୍ଟା କରିବେ। ଏହା ପ୍ରାୟ ଗୋଟିଏ ଦିନ ଲାଗିଯିବ। ସେଠାରୁ ଫେରିବା ପରେ ଭାଇଜାଗର ସର୍ବବୃହତ୍ CMR ସପିଂ ମଲକୁ ବୁଲିବାକୁ ଯାଇ ସେଠାରୁ ଚାହିଦା ମୁତାବକ ଜିନିଷ ଶସ୍ତାରେ କିଣାକିଣି କରି ମନ ଖୁସିରେ ଓଡ଼ିଶା ଫେରିବେ। ଆପଣଙ୍କୁ ବିଶାଖାପାଟଣା ଯିବା ଆସିବା ରହିବା ଖାଇବା ବୁଲିବା ଖର୍ଚ୍ଚ ବାବଦକୁ ଜଣ ପିଛା 3500 ଟଙ୍କା ମଧ୍ୟରେ ଲାଗିଯିବ। ଆପଣ ଓଡ଼ିଶା ଆସି ଗାଁରେ ପହଞ୍ଚିଲା ପରେ